ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏବେ ଆମେ ଦେଖିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 23 ଜାନୁଆରୀରୁ 29 ଜାନୁଆରୀ ମଧ୍ୟରେ କ'ଣ ରହିଛି ଆପଣଙ୍କର ଏଇ 12 ରାଶିର ସାପ୍ତାହିକ ରାଶିଫଳ। ପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶିର ଏଇ ସପ୍ତାହରେ କ'ଣ ନା କନ୍ୟା, ତୁଳା, ବିଛା, ଧନୁ ରାଶିରେ ଚନ୍ଦ୍ରମାଙ୍କ ଗୋଚର ରହିଛି। ତ ମେଷ ରାଶି ବା ମେଷ ଲଗ୍ନ ଯେଉଁମାନଙ୍କର ଅଛି, ଯେଉଁ ରାଶି ବିଶେଷକର, ତାଙ୍କର ଏଇ ସପ୍ତାହଟି କିପରି କଟିବ ଦେଖିବା। ମେଷ ରାଶି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ବହୁ ଦିନରୁ କିଛି ଚିନ୍ତା ଥିଲା, କିଛି କୋର୍ଟ କେସ୍ ଚାଲିଛି ବା କିଛି ଲୋନ୍ କରିଛନ୍ତି, କେଉଁ ଯେଉଁଠି ବି ଆପଣ ପଇସା କିଛି ଧାର କରିଛନ୍ତି, ତା ଆପଣ ନିହାତି ଭାବରେ ସୁଝି ଦେଇପାରିବେ ବା ପଇସା ଆପଣ ଯେଉଁଠି ଦେବାର ଥିଲା, ଆପଣ ଚିନ୍ତାଟା ଥିଲା, ସେ ଚିନ୍ତା ମଧ୍ୟ ଦୂର ହେଇଯିବ। ଦେହ ବି ଯଦି ବହୁତ ଖରାପ ଅଛି ଆଗରୁ, ତ ସେ ମଧ୍ୟ ଚିନ୍ତା ଦୂର ହେଇଯିବ। ଯେଉଁମାନଙ୍କର ମେଷ ରାଶି ବା ମେଷ ଲଗ୍ନ ରହିଛି, ପାରିବାରିକ ସୁଖ ଶାନ୍ତି ଆପଣ ପାଇବେ। କିଛି ଲାଇଫ୍ ପାର୍ଟନରଙ୍କ ସହିତ ବୁଲିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ସମସ୍ୟା ରହିଥିଲା, ଚିନ୍ତା ରହିଥିଲା, ସେଇ ସମସ୍ୟା ମଧ୍ୟ ଦୂର ହୋଇଯିବ। କିନ୍ତୁ ବହୁ କିଛି ହଠାତ୍ କିଛି ରିଲେଟିଭଙ୍କ ପାଇଁ କିଛି ଚିନ୍ତା ଆସିପାରେ। କିଛି ଖରାପ ଖବର ହେଲା, କିଛି ଅଶୁଭ ଖବର ହେଲା, କାହାର କିଛି ଦେହ ଖରାପ ହେଲା, ଏସବୁ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ସପ୍ତାହର ଶେଷରେ କିଛି ଭ୍ରମଣର ଯୋଗ ମଧ୍ୟ ଦେଖାଉଛି। ଆପଣଙ୍କ ଏଇ ସପ୍ତାହ ଯଦି ଶୁଭ ଫଳ, ଯାହା ଅଶୁଭ ଫଳ ଅଛି ତାକୁ ଦୂର କରିବାକୁ ଚାହୁଁଛନ୍ତି, ଶୁଭ ଫଳ ପାଇବା ନିମନ୍ତେ ଆପଣ କ'ଣ କରିବେ ନା ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ମନ୍ଦିରରେ ବସି କିଛି ସମୟ କଟାନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ବୃଷ ରାଶି ଦେଖିବା। ବୃଷ ରାଶି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ସପ୍ତାହ ଆରମ୍ଭ ପିଲାମାନଙ୍କୁ ନେଇ ବହୁତ ସୁଖ ଶାନ୍ତି ପାଇବେ। ଆପଣ ପିଲାମାନଙ୍କୁ ନେଇ ବାହାରକୁ ଯିବେ, ବୁଲାବୁଲି କରିବେ। ଆପଣଙ୍କର ବି ମଧ୍ୟ କିଛି ସମସ୍ୟା ଥିଲା, କିଛି ଲୋନ୍ ଫୋନ୍ କରିଥିଲେ, ତାହା ମଧ୍ୟ କ୍ଲିଅର ହେଇଯିବ ଏଇ ସପ୍ତାହରେ। କିଛି ଯଦି କିଛି କାମ ପାଇଁ ମଧ୍ୟ ଆପଣ କିଛି ଲୋନ୍ କରିବାକୁ ଚାହୁଁଛନ୍ତି, କିଛି ବ୍ୟାଙ୍କରେ ବା କିଛି ସମସ୍ୟା ରହୁଛି, କିଛି ଟଙ୍କା ପଇସାକୁ ନେଇ କିଛି ଅସୁବିଧା ଥିଲା, ସେ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସପ୍ତାହର ମଧ୍ୟରେ ଆପଣଙ୍କର ବିବାହ ବାହାଘର ହେଇପାରୁନଥିଲା, କିଛି ଚିନ୍ତା ଥିଲା, ଆପଣ ସେ ଚିନ୍ତାରୁ ଦୂର ହେଇଯିବ। ଆପଣଙ୍କର କିଛି ମ୍ୟାରେଜ୍ ପ୍ରପୋଜାଲ୍ କିଛି ଆସିପାରେ, ବିବାହ ଠିକ୍ ହୋଇଯାଇପାରେ। ଆଉ ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ବିଜନେସ୍ ବହୁତ ଭଲ ଆଗକୁ ଯିବ। କିଛି ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିବେ। ସପ୍ତାହ କହିବାକୁ ଗଲେ ମୋଟାମୋଟି ଭାବରେ ଭଲ ଦେଖାଉଛି। ସପ୍ତାହକୁ ଯଦି ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ ଶିବଙ୍କ ମନ୍ଦିର ଯାଆନ୍ତୁ ବା ଘରେ ବସି ଆପଣ ନିଶ୍ଚୟ ଓମ୍ ନମ ଶିବାୟ ସପ୍ତାହ ସାରା ଜପ କରନ୍ତୁ, ଧ୍ୟାନ କରନ୍ତୁ। ସପ୍ତାହ ଆପଣଙ୍କୁ ବହୁତ ଭଲରେ ଯିବ। ମିଥୁନ ରାଶି ଦେଖିବା। ମିଥୁନ ରାଶି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛି। ମିଥୁନ ରାଶିର ସପ୍ତାହ ଆରମ୍ଭ କିଛି ଚିନ୍ତାରେ ଯିବ। ବେଶୀ କରି ଆପଣ ପାରିବାରିକ ଚିନ୍ତା କିଛି କରିପାରନ୍ତି। ଘର କିଛି କଳହ ଲାଗିପାରେ, କିଛି ସମସ୍ୟା ଦେଖାଯାଇପାରେ। ମାଆଙ୍କୁ ନେଇ ଟିକେ ଟେନସନ୍ ଏବଂ ମାଆଙ୍କ ସହିତ ଟିକେ ଅଯଥା କଥା, ଯୁକ୍ତି ତର୍କ, କଳହ ଏସବୁ ଦେଖାଯାଉଛି। କୌଣସି କାରଣରୁ କିଛି ଯେଉଁ କୌଣସି ଜାଗାରେ କିଛି କଳହ ଲାଗି ରହୁଛି ବା କିଛି ଝଗଡ଼ା ରହୁଛି, ଆପଣ ସେଠି ପଶନ୍ତୁ ନାହିଁ, ଟିକେ ଦୂରେଇ ରୁହନ୍ତୁ। ଯେତେ ଦୂର ଗହଳି ଜାଗାକୁ ଦୂରେଇ ରହିବେ, ସେତେ ବହୁତ ଭଲ ଆପଣଙ୍କ ପାଇଁ। ଯାନବାହନ କିଛି କିଣିପାରନ୍ତି ମିଥୁନ ରାଶି। ଆପଣଙ୍କର କିଛି ଯାନବାହନ ହେଇଗଲା, କିଛି ଘରୋଇ ଜିନିଷ ହେଲା, ଆପଣ କିଣିପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କର ସେ ସନ୍ତାନମାନଙ୍କ ପାଇଁ କିଛି ଖୁସି ଖବର ପାଇପାରିବେ। ପିଲାମାନେ ବହୁତ ବଢ଼ିଆ ପରୀକ୍ଷା ହେଲା, କିଛି କଳା କ୍ଷେତ୍ରରେ ହେଲା, ନିଶ୍ଚୟ ନାଁ କରିବେ। ସପ୍ତାହର ଶେଷ ଭାଗରେ ଆପଣ କିଛି ବୁଲାବୁଲି କରିବେ। ନିଜର ଯେଉଁମାନଙ୍କ ସହିତ ବିବାହିତ ଦମ୍ପତିମାନେ ନିଶ୍ଚୟ ସୁଖ ଶାନ୍ତି ପାଇବେ। ସପ୍ତାହର ଶେଷରେ କିଛି ବୁଲାବୁଲି କରିଗଲେ, କୌଣସି ଜାଗା ଯାତ୍ରା କରିଗଲେ, ଭ୍ରମଣର ଯୋଗ ମଧ୍ୟ ଆପଣଙ୍କର ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ ମିଥୁନ ରାଶି ଆପଣ ନିହାତି ଭାବରେ ନିଜ ଘରେ କିଛି ଛୋଟ ମୋଟ ଛୋଟ ଗଛମାନଙ୍କର ଯତ୍ନ ନିଅନ୍ତୁ, ଗଛ ଲଗାନ୍ତୁ। ବେଶୀ କରି ଆପଣ ଗାଈକୁ ଚାରା ଦିଅନ୍ତୁ ଖାଇବା ପାଇଁ। ବାହାରେ ବା ବାହାରେ ବୁଲୁଥିବା ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ନିଶ୍ଚୟ ଶୁଭ ଫଳ ପାଇବେ। କର୍କଟ ରାଶି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଚନ୍ଦ୍ରମା ଅଛନ୍ତି। ସପ୍ତାହ ଆରମ୍ଭ ଆପଣଙ୍କର ଛୋଟ ମୋଟ ଭ୍ରମଣ ରହୁଛି। କିଛି ଯାତ୍ରା କରିପାରନ୍ତି। ଭାଇ ଭଉଣୀ, ସାନ ଭାଇ ଭଉଣୀ ବିଶେଷ କରି ସେମାନଙ୍କଠୁ କିଛି ଖୁସି ଖବର ପାଇପାରନ୍ତି ବା ତାଙ୍କ ସାଙ୍ଗରେ କିଛି ଦୂରରେ କିଏ ଅଛନ୍ତି, ତାଙ୍କ ସହିତ ଦେଖା ହେଇପାରେ। ସାଙ୍ଗସାଥି ବନ୍ଧୁ ମିଳନର ସୁଯୋଗ ମଧ୍ୟ ପାଇବେ। ସପ୍ତାହର ମଧ୍ୟରେ କିଛି ପାରିବାରିକ କଳହ ଝଗଡ଼ା ଲାଗିପାରେ। ବାହନରେ କିଛି ତ୍ରୁଟି ଦେଖା ଦେଇପାରେ, ହଇରାଣ ହୋଇପାରନ୍ତି। ସନ୍ତାନମାନଙ୍କ ପାଇଁ ଟିକେ ଚିନ୍ତା ରହିବ। ସପ୍ତାହ ଶେଷ କିଛି ଦେହ ଖରାପ ଥିଲା, ଦେହ ଖରାପ ଥିଲା ବହୁତ ଦିନରୁ, ସେ ମଧ୍ୟ ଆପଣ ସୁସ୍ଥ ହୋଇପାରିବେ। ଆଉ ସପ୍ତାହକୁ ଭଲ କରିବା ପାଇଁ କର୍କଟ ରାଶି ବା କର୍କଟ ଲଗ୍ନ ଆପଣ ଏଇ ସମୟରେ ବେଶୀ କରି ଧଳା ରଙ୍ଗର ଜିନିଷ ଆପଣ ଦାନ କରନ୍ତୁ। ସେ ବସ୍ତ୍ର ହଉ କି କିଛି ଖାଇବା ଜିନିଷ ହେଇଗଲା, କ୍ଷୀର, ଚିନି, ସୁଜି, କିଛି ଧଳା ରଙ୍ଗର ଜିନିଷ ହେଲା, ତାକୁ ଆପଣ ଦାନ କରନ୍ତୁ। ନିହାତି ସବୁ ଶୁଭ ଫଳ ଆପଣ ପାଇବେ। ସିଂହ ରାଶି ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣ ସପ୍ତାହ ଆରମ୍ଭରୁ କ'ଣ ହେଉଛି ନା ଦ୍ୱିତୀୟ ଘରେ ଚନ୍ଦ୍ରମା, ଆପଣଙ୍କର କିଛି ରିଲେଟିଭ୍ସ, ଆପଣଙ୍କର ପୁରୁଣା ବନ୍ଧୁ ଆପଣ ଦର୍ଶନ କରିପାରନ୍ତି। କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆପଣଙ୍କର କିଛି ଖରାପ ହୋଇପାରେ, କିଛି ଖର୍ଚ୍ଚ ଆପଣଙ୍କର ମଧ୍ୟ ହୋଇପାରେ। ଆପଣଙ୍କର ସାନ ଭାଇ ଭଉଣୀମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ କିଛି ଭ୍ରମଣ କରିପାରନ୍ତି। କିଛି ଭଲ ଭଲ ଭୋଜନ ମଧ୍ୟ ଆପଣ ପାଇପାରନ୍ତି, ଉତ୍ତମ ଭୋଜନ ପାଇବେ। କିନ୍ତୁ ଆପଣଙ୍କର ଏଇ ସମୟରେ ଟିକେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ, ଦେହ ଟିକେ ମାଆଙ୍କର ଖରାପ ହୋଇପାରେ। ସନ୍ତାନମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଚିନ୍ତା ଲାଗି ରହିବ। ସପ୍ତାହ ଶେଷକୁ ସନ୍ତାନମାନଙ୍କ ପାଇଁ ଟିକେ ଚିନ୍ତା ରହିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସମୟରେ ସକାଳୁ ଉଠି, ବହୁତ ଶୀଘ୍ର ସକାଳୁ ଉଠନ୍ତୁ ଆଉ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଶୁଭ ନିହାତି ଶୁଭ ଫଳ ପାଇବେ। ଏବେ ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶିର କ'ଣ ରହୁଛି ନା କନ୍ୟା ରାଶି ବା କନ୍ୟା ଲଗ୍ନ ଥିବା ବ୍ୟକ୍ତିମାନଙ୍କର କ'ଣ ରହୁଛି ନା ଏଇ ସପ୍ତାହର ଆପଣଙ୍କର ଲଗ୍ନ ଦ୍ୱିତୀୟ ଭାବ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣ ଯାହା ବି କାମ କରୁଛନ୍ତି, ସବୁ ଠିକ୍ଠାକ୍ କାମ କରିବେ। କାମ ଆପଣଙ୍କର ବହୁତ ଭଲରେ ଯିବ, ଶୁଭ ଫଳ ପାଇବେ, ଶୁଭ କାମ କରିବେ। ଆଉ କିଛି ଆପଣଙ୍କର ଏଇ ସମୟରେ କିଛି ଛୋଟ ମୋଟ ଯାତ୍ରା କରିପାରନ୍ତି। ସାଙ୍ଗସାଥି, ବନ୍ଧୁ ଇତ୍ୟାଦି ଏମାନଙ୍କ ଘରକୁ ଆପଣ ଯାଇପାରନ୍ତି କି ଯାତ୍ରା କରିପାରନ୍ତି। ସପ୍ତାହ ଶେଷ ଆପଣ ଅଯଥା କଳହ, ଯୁକ୍ତିତର୍କ ଏସବୁରେ ଫସି ଯାଇପାରନ୍ତି, ଟିକେ ଆଭଏଡ଼ କରନ୍ତୁ। ଯେତେ ଏକୁଟିଆ ରହିବେ, ସପ୍ତାହ ଶେଷ ଆପଣଙ୍କ ପାଇଁ ବହୁତ ଭଲ। ଟିକେ ଶାନ୍ତିରେ ଆପଣ ଏକୁଟିଆ ନିରୋଳାରେ ସମୟ କାଟିବାକୁ ଚେଷ୍ଟା କରନ୍ତୁ, ସମୟ ଆପଣଙ୍କର ବହୁତ ଭଲରେ ଯିବ। ସପ୍ତାହକୁ ଆପଣ ଭଲ କରିବା ପାଇଁ ବେଶୀ କରି ଆପଣ ପାଖରେ ନିକଟରେ ଥିବା କିଛି ଯେକୌଣସି ମନ୍ଦିର ଅଛି, ମନ୍ଦିର ପାଖରେ ଯାଆନ୍ତୁ, ମନ୍ଦିରରେ ଧ୍ୟାନ କରନ୍ତୁ, ସମୟ କଟାନ୍ତୁ। ବେଶୀ କରି ଆପଣଙ୍କର ଏଇ ସପ୍ତାହ ସାରା ଆପଣ ଯେତେ ଏକୁଟିଆ ରହିବେ, ଟିକେ ଆଭଏଡ଼ କରିବେ ଗହଳି ଜାଗାକୁ, ସେତେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପାଇବେ। ତୁଳା ରାଶି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଦ୍ୱିତୀୟ, ତୃତୀୟ ଭାବରେ ଦ୍ୱାଦଶ, ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଚନ୍ଦ୍ରମା ରହୁଛନ୍ତି। ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ, ଦେହ ହଠାତ୍ ଖରାପ ହୋଇପାରେ, ଦେହକୁ ଟିକେ ଜଗନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର କିଛି ମେଡ଼ିସିନରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହୋଇପାରେ। ସପ୍ତାହର ମଧ୍ୟରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂଆ କାମ କରୁଛନ୍ତି, ଶୁଭ ଫଳ ପାଇବେ। ବନ୍ଧୁ ଦର୍ଶନ, ଦୂରରେ ଥିବା ବନ୍ଧୁମାନଙ୍କ ସହିତ ଦେଖା ହୋଇପାରେ ବା କିଛି କଣ୍ଟାକ୍ଟ ମଧ୍ୟ ହୋଇପାରେ। ସପ୍ତାହର ଶେଷ ଆପଣ ଉତ୍ତମ ଭୋଜନ ପାଇବେ। ଟିକେ ଏପଟ ସେପଟ ହେବେ, ଯାତ୍ରା ଟିକେ ରହିବ। କହିବାକୁ ଗଲେ ଏହି ସମୟରେ ଟିକେ ସ୍ୱାସ୍ଥ୍ୟ ପାଇଁ ଟିକେ ଖରାପ ରହୁଛି, ଟିକେ ଯାତ୍ରା ପାଇଁ ମଧ୍ୟ ଶାରୀରିକ ପୀଡ଼ା ଅନୁଭବ କରିବେ। ସପ୍ତାହକୁ ଭଲ କରିବା ପାଇଁ ତୁଳା ରାଶି ଆପଣ ଏଇ ସପ୍ତାହରେ କ'ଣ କରିବେ ନା ଫିଟକିରି ଜଳରେ ଟିକେ ସ୍ନାନ କରନ୍ତୁ। ଆପଣଙ୍କର ଦେହ ଏବଂ ମନ ଆପଣଙ୍କର ନିହାତି ଭଲ ରହିବ। କିଛି ଶାରୀରିକ ପୀଡ଼ା, କଷ୍ଟ ପାଉଛନ୍ତି, ସେ ମଧ୍ୟ ଆପଣଙ୍କର ଦୂର ହେବ। ବିଛା ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛି। ଆପଣଙ୍କର ଏଇ ସପ୍ତାହରେ କ'ଣ ହେଉଛି ନା ବଡ଼ ଭାଇ ଭଉଣୀମାନଙ୍କ ସହିତ କିଛି ଚିନ୍ତା ରହିପାରେ, ତାଙ୍କ ପାଇଁ କିଛି ଚିନ୍ତା ଆସିପାରେ। ତ ସେମାନଙ୍କ ପାଇଁ କିଛି ନା କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣ କିଛି କରିପାରନ୍ତି ବଡ଼ ଭାଇ ଭଉଣୀଙ୍କୁ ନେଇକି। ତ ଆପଣଙ୍କ ସପ୍ତାହ ମଧ୍ୟରେ କିଛି ଖର୍ଚ୍ଚ ବଢ଼ିପାରେ। ଆପଣଙ୍କର କିଛି ଖର୍ଚ୍ଚ ଦେଖାଉଛି, ଆପଣ ବହୁତ କିଛି ଖର୍ଚ୍ଚ କରିପାରନ୍ତି, ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ସପ୍ତାହ ଶେଷ ଆପଣଙ୍କ ପାଇଁ କ'ଣ ହେଉଛି ନା ଘରୋଇ ଜିନିଷ କିଛି ଆପଣଙ୍କର ନଷ୍ଟ ହୋଇପାରେ, କିଛି ଜିନିଷ ଆପଣଙ୍କ ହାତରୁ ନିଜେ ନଷ୍ଟ କରିପାରନ୍ତି, ଖରାପ ହୋଇଗଲା କିଛି ଇଲେକ୍ଟ୍ରୋନିକ୍ ଜିନିଷ, ଏସବୁ ଜିନିଷକୁ ନେଇକି ଆପଣ ଚିନ୍ତାରେ ରହିବେ। ସପ୍ତାହ କହିବାକୁ ଗଲେ ପ୍ରାୟତଃ ଆପଣଙ୍କର ଚିନ୍ତା ଆଉ କିଛି ଜିନିଷ ହଜିଯିବା, ଏସବୁ ଜିନିଷରେ ଆପଣଙ୍କର କଟିବ। ତେଣୁ ସପ୍ତାହକୁ ଆପଣ ଯଦି ଭଲ କରିବାକୁ ଚାହୁଁଛନ୍ତି, ତ ଏଇ ସପ୍ତାହରେ ଆପଣ ବେଶୀ କରିକି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଜଳ ସହିତ ଆପଣ ନାଲି ରଙ୍ଗର ଫୁଲ ସହ ଜଳ ଅର୍ପଣ କରନ୍ତୁ। ଆଉ ମା ମଙ୍ଗଳା ବା ମା ଯେଉଁ ଦେବୀ ପୀଠ ଅଛି, ସେଠି ଆପଣ ଦର୍ଶନ କରିବାକୁ ଯାଆନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କୁ ଭଲରେ ଯିବ। ଧନୁରାଶି ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ଅଛନ୍ତି। ତ ଆପଣଙ୍କ ସପ୍ତାହ ଆରମ୍ଭରୁ ଆପଣଙ୍କର କହିବାକୁ ଗଲେ ବେଶୀ ବାପାଙ୍କ ପାଇଁ ଚିନ୍ତା ରହିବ। ବାପାଙ୍କର ଶାରୀରିକ କଷ୍ଟ, ତାଙ୍କ କାମ ପାଇଁ ହେଲା, କିଛି ନିଜର କର୍ମକ୍ଷେତ୍ରକୁ ନେଇ ମଧ୍ୟ ଚିନ୍ତା କିଛି ଆସିପାରେ। ନୂଆ ଜବ୍ ପାଇଁ ଆପଣ କିଛି ଚିନ୍ତା କରିପାରନ୍ତି ବା ଜବ୍କୁ କିଛି ଚେଞ୍ଜ କରିବା ହଉ, ଆୟ ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ସଞ୍ଚୟ ଆପଣଙ୍କର ଖର୍ଚ୍ଚ ବହୁତ ବଢ଼ିଯାଉଛି। ଯେତିକି ଧନ ଆପଣ ଅର୍ଜନ କରୁଛନ୍ତି, ତାହା ଆପଣଙ୍କର ନିହାତି ଖର୍ଚ୍ଚ ହୋଇଯିବ ଏ ସପ୍ତାହରେ। ସପ୍ତାହ ଶେଷରେ କିଛି ନା କିଛି ଗୋଟେ ଭଲ ଡିସିଜନ୍ ନେବେ ଆଉ ଠିକ୍ଠାକ୍ ଚାଲିବ। ସପ୍ତାହ ଶେଷ କିଛି ନୂଆ କିଛି କରିପାରିବେ କିଛି କାମ। ଆପଣଙ୍କର ଏ ସପ୍ତାହକୁ ଟିକେ ଭଲ କରିବା ପାଇଁ ବେଶୀ କାମକୁ ନେଇ ଆପଣଙ୍କର ଏଇ ସପ୍ତାହ ସାରା ଚିନ୍ତା ରହିବ। ସପ୍ତାହକୁ ବେଶୀ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ହଳଦୀ ଜଳ ଟିକେ ଅଳ୍ପ ହଳଦୀ ପକାଇ ସ୍ନାନ କରନ୍ତୁ ଏବଂ ଖାଇବାରେ ଆପଣ ଖେଚୁଡ଼ି କରି ଭଗବାନଙ୍କୁ ପ୍ରସାଦ କରି ନିଜେ ଖାଆନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ମକର ରାଶି, ନବମ, ଦଶମ, ଏକାଦଶ, ଦ୍ୱାଦଶ ଚନ୍ଦ୍ରମା ଅଛି। ଆପଣ ଏ ସପ୍ତାହ ଆରମ୍ଭରୁ ବହୁତ ଯାତ୍ରା କରିପାରନ୍ତି। ହଠାତ୍ କୌଣସି ଜାଗାକୁ ଯାଇ ଯିବାକୁ ସୁଯୋଗ ପାଇବେ, ବୁଲାବୁଲି କରିବେ ଏବଂ ଏ ସପ୍ତାହରେ କିଛି ବାପାଙ୍କର କିଛି ଧନ ଅଛି, ଯେଉଁଟାକି ଆପଣ ନିଶ୍ଚୟ ପାଇବେ। କିଛି ରହିଯାଇଥିଲା କିଛି ପଇସା କେଉଁଠି, କାମ କ୍ଷେତ୍ରରେ ଯେଉଁଠି କାର୍ଯ୍ୟ କରୁଛନ୍ତି, ଯେଉଁଠି ସେ ଅଫିସରେ ହେଲା କି କେଉଁଠି ବିଜନେସ୍ କରୁଛନ୍ତି, ସେଠି ନିହାତି କିଛି ପ୍ରଫିଟ୍ ପାଇବେ। ଆୟ ଆପଣଙ୍କର ବଢ଼ିବ। ନୂଆ କାମ ମଧ୍ୟ ଷ୍ଟାର୍ଟ କରିବେ। ବିଜନେସ୍ରେ ମଧ୍ୟ ଲାଭବାନ ହେବେ। ସପ୍ତାହ ଶେଷରେ କିଛି ଦୂରଯାତ୍ରା କରିପାରନ୍ତି ବା ଖର୍ଚ୍ଚ ଆପଣଙ୍କର ଟିକେ ବଢ଼ିପାରେ। ବେଶୀ କରି ଆପଣ ଏଇ ମାସର ସପ୍ତାହର ଶେଷରେ ଟିକେ ଦେଖି ଚାହିଁ ଚଳିବେ। କିଛି ଜିନିଷ ମଧ୍ୟ ଆପଣଙ୍କର ଚୋରି ହେଇପାରେ ବା କିଛି କୋର୍ଟ କଚେରୀରେ କିଛି ଫସିଯାଇ ମଧ୍ୟ ପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ଆପଣ କ'ଣ କରନ୍ତୁ ନା ଶନିଙ୍କ ପୂଜା କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ସପ୍ତାହ ବହୁତ ଭଲ ଯିବ। କୁମ୍ଭ ରାଶି, ଅଷ୍ଟମ, ନବମ, ଦଶମ, ଏକାଦଶ ଚନ୍ଦ୍ରମା ଅଛନ୍ତି। ଆପଣଙ୍କ ସପ୍ତାହ ଆରମ୍ଭରୁ ଶାରୀରିକ କଷ୍ଟ ପାଇପାରନ୍ତି। ଦେହ ଖରାପ ହେଲା, କିଛି ଛୋଟ ମୋଟ ଆକ୍ସିଡେଣ୍ଟ ହେଲା, ଏସବୁରେ ଆପଣଙ୍କର ଶାରୀରିକ କଷ୍ଟ ଆପଣ ପାଇବେ। କିଛି ମନ୍ଦିର ଫନ୍ଦିର ଭଳି ଜାଗା, ଆପଣ ମନ୍ଦିର ଜାଗା, କିଛି ପୀଠ ଇତ୍ୟାଦି ଆପଣଙ୍କର ଯାଇ ଯାତ୍ରା କରିପାରନ୍ତି। ବ୍ରାହ୍ମଣ ଭୋଜନ ମଧ୍ୟ ଆପଣ ଏହି ସମୟରେ ଟିକେ କରାନ୍ତୁ। ଆପଣଙ୍କର କାମ ଯେଉଁଠି କରୁଛନ୍ତି କିଛି ସମ୍ମାନ ମଧ୍ୟ ପାଇପାରନ୍ତି। ଆୟ କିଛି ବଢ଼ିପାରେ। କିଛି ବିଜନେସ୍ ଯେଉଁମାନେ କରୁଛନ୍ତି ମଧ୍ୟ କିଛି ଲାଭ ପାଇବେ ଏଇ ସପ୍ତାହରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ କିଛି ଗରିବ ଲୋକ ହେଲେ କେହି ସେମାନଙ୍କୁ ଟିକେ ଦାନ କରନ୍ତୁ। ଗରିବ ଲୋକମାନଙ୍କୁ କିଛି ଦାନ କଲେ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ବେଶୀ କରି ଆପଣ କଳା ରଙ୍ଗର ଜିନିଷକୁ ବେଶୀ ଦାନ କରନ୍ତୁ। କିଛି ବସ୍ତ୍ର ହେଲା, କିଛି ଖାଇବା ଜିନିଷ ହେଲା, ରାଶି ଲଡ଼ୁ ହେଲା, ବେଶୀ କରି ତ ସେ ଜିନିଷ, କିଛି ଚମଡ଼ାର ଜିନିଷ ମଧ୍ୟ ହେଲା ଆପଣ ଦାନ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି, ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏ ସପ୍ତାହର ଆରମ୍ଭରୁ କିଛି ଯାତ୍ରା କରିବେ। ନିଜର ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନେ ବହୁତ ବଢ଼ିଆ ଲାଭ ପାଇବେ। ପାର୍ଟନରସିପ୍ ବିଜନେସ୍ ଆପଣଙ୍କର ବହୁତ ଆଗକୁ ଯିବ, କିନ୍ତୁ ଶାରୀରିକ କଷ୍ଟ ପାଇବେ। କିଛି ବହୁତ ଦିନରୁ କିଛି କଷ୍ଟ ଥିଲା, ରୋଗ ଥିଲା, ସେଗୁଡ଼ାକ ପୁଣି ବାହାରି କିଛି ହେଇପାରେ, ହଠାତ୍ ଦେଖା ଦେଇପାରେ ଶରୀରରେ। ଶାରୀରିକ କଷ୍ଟ ପାଇବେ, ଦେହ ଖରାପ ରହିବ। ବାପାଙ୍କ ସହିତ ସମ୍ପର୍କ ଟିକେ ଖରାପ ହେଇପାରେ। କିଛି କାମକୁ ନେଇ ଆପଣଙ୍କର କାମ ଅଫିସରେ କିଛି ମଧ୍ୟ ସେ ମଧ୍ୟ ଖରାପ ହେଇପାରେ। ତ କାମକୁ ଆପଣ ଦେଖି ଚାହିଁ କରନ୍ତୁ କାମକୁ। ଫାଦରଙ୍କ ସହିତ ରିଲେସନସିପ୍ ମଧ୍ୟ କିଛି ଖରାପ ହେଇପାରେ। ସପ୍ତାହକୁ ଭଲ କରିବା ପାଇଁ ବେଶୀ କରି ମୀନ ରାଶି ଆପଣ ଏଇ ସପ୍ତାହରେ ବିଷ୍ଣୁଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଧ୍ୟାନ କରନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ରହୁଛି ମେଷଠାରୁ ମୀନ ରାଶିର ସାପ୍ତାହିକ ରାଶିଫଳ ଜାଣିଲେ। ଆପଣ ଏଇ ସପ୍ତାହର ସାପ୍ତାହିକ ରାଶିଫଳ ସହିତ ଯେଉଁ ଯାହା ପ୍ରତିକାର ଅଛି ଆପଣ ମଧ୍ୟ କରନ୍ତୁ, ସବୁ ନିଶ୍ଚୟ ଶୁଭଫଳ ପାଇବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ସାପ୍ତାହିକ ରାଶିଫଳକୁ ନେଇ ମୁଁ ଆଉଥରେ ଆସିବି। ରହୁଛି।